ଗୁନୁ ତମେ କୋଉଠି ଚଢିଛ? ଗୁଡୁ କୋଉଠି ଚଢିଛ କିଅ? କେମିତି ଓହ୍ଲେଇବୁ କେମିତି? ଗୁଗୁ ଗୁଗୁ ଓହ୍ଲେଇବୁ କେମିତି ତୁ? ସ୍ମାର୍ଟ ବେବି କେମିତି ଓହ୍ଲେଇବ ଗୁଗୁ? ଗୁଗୁ କେମିତି ଓହ୍ଲେଇବ ତମେ? ହେଲା ଆସ ଯିବା ଆସ ଯିବା। ଗୁଗୁ ଧୀରେ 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 ଇସ୍ ଗୁଗୁ ପଳେଇ ଆସିଲା ରେ। ଗୁଗୁ କେମିତି ଆସିବ? ଆସିଗଲା ରେ। ଆସିଗଲା ରେ ଗୁଗୁ। ନା ଆଉ ଚଢ଼ନା ଗୁଗୁ ସ୍ମାଇଲ୍ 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 ଏଇରେ ସ୍ମାଇଲ୍ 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 ଗୁଗୁ ସ୍ମାଇଲ୍ ସ୍ମାଇଲ୍ ଗୁଗୁ ସ୍ମାଇଲ୍। ପାଟିରେ କ'ଣ ପୁରେଇଛ? ବାହାର କରିଦିଅ। ଗୁଗୁ ସ୍ମାଇଲ୍ ସ୍ମାଇଲ୍ ଗୁଗୁ ସ୍ମାଇଲ୍ ଟିକେ।